ଘରେ ଯାଇକି ମାଇଣା ଝାଡୁରେ ମାରିବ ଫ୍ରି କଥା କହିବୁ ତ ବୁଝିଲୁ ନା ଆଜ୍ଞା ମୋ ପାଇଁ ଗୋଟେ ଗୀତ ଗାଇଲୁ ଚାନ୍ଦର ଚାନ୍ଦିନୀ ପରି ବନ୍ଦ କରେ ଏ ଗୀତ ଗାଇବା ପାଇଁ କହୁଛି ଏଇଟା ଚାନ୍ଦର ଚାନ୍ଦିନୀ କ'ଣ କହୁଛୁ ଭଲ ଗୀତ ଗା ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି କେ ହେ ବେଶୀ ଲୁଚି ଦିନରେ ଦେଖି ଭଲ ପାଉଛି ହେ ଭଗବାନ ଇଏ ମୋ ମୁଣ୍ଡ ପୁରା ଟିଣ କରିଦେବ ମତେ କାଣ ତୁ ଲୁଚି ଲୁଚି ଭଲ ପାଉଛୁ ରେ ବିଶ୍ୱାସ କରିବନି ଦିଦି ଥରେ ପାୱାର କଟ୍ ହେଇଗଲା ମୁଁ ଇଲେକ୍ଟ୍ରି ଅଫିସ ଯାଇକି ପୁରା ଧମାଲ କରିଦେଲି ଜାଣିଛି ସଫା କରିଦେ କାମ କର ତୁ ନାଟ ପାଟିକି ଚାଲ ଆଜ୍ଞା ଆଉ ମୋର ଚ୍ୟାନେଲ ରେ କହିବି ତୁ ସେଇଠି ଆକ୍ଟିଂ କାଢିବୁ ଥାଙ୍କୁ ଦିଦି କ'ଣ ଆପଣ ଗୋଟେ ଶିଖିଛି ଥାଙ୍କୁ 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 ଧନ୍ୟବାଦ ଆକା ଆଚ୍ଛା ତୁ କ'ଣ ମୁଁ ଶୁଣିଲି ସେ ପିଲାଟା କହୁଥିଲା ତୁ ଗୋଟେ ହାତ ଦେଖିବା ଜାଣିଛୁ ଆ ଟିକେ ଟିକେ ଦେଖିଲେ ମୋର କହିଲୁ ଆପଣଙ୍କର ରିସେଣ୍ଟ ଅବି ଅବି ଗୋଟେ ଲଭ ହେଇଯିବ ରିସେଣ୍ଟ କ'ଣ ଏ ବର୍ତ୍ତମାନ ଆଚ୍ଛା ଆଜ୍ଞା ମୁଁ ବି ମେଟ୍ରିକ ଫେଲ ଏକେ ଶୁଣି ଶାଣିକି ଶିଖିଛି ଆଚ୍ଛା ଆପଣଙ୍କର ଲଭ ମ୍ୟାରେଜ ଗୋଟେ ହ୍ୱାଇଟ ଡ୍ରେସ୍ ପିନ୍ଧିଥିବା ଲୋକ ସାଙ୍ଗରେ ଅବି ଅବି ହେଇଯିବ ହ୍ୱାଇଟ ଡ୍ରେସ୍ ପିନ୍ଧିଥିବା ଲୋକ ଏ ଆପଣ ଆଗରେ ଘୋଡ଼ା ମୁହଁ ତୁ କହିବୁ ଏ ମୋର ଭୁଲ ହେଇଗଲା ଦିଦି ଚନ୍ଦର ବସଡେ ଉଡେ ଉଡେ ଆ ପାରୁନି କିଏଟା ତତେ ଦୋକାନ ଦେଇଛି ରେ ବଡ଼ାପା ବଡ଼ାପା ଦେଇଛି ତତେ କ'ଣ ବଡ଼ାପା ଘେରେ ଘେରେ ହବ ରେ ତୁ ମୋ ଉପରେ ଏତେ କାଣ କରୁଛୁ ମୋର ଭୁଲ ହେଇଗଲା ଆ କହିବି ତା କହିବି ଆ କହିବୁ ନାଇଁ ଆଜି ମୋ ନାଁରେ କହିବୁ ନାଇଁ ନାଇଁ ଗୋଟେ ଗୀତ ଗା ଗୀତ ଗାଇଲେ ମୁଁ ପଛରେ ଗା ଧା ଧୀରେ ଧୀରେ ଚାଲ ଗରି ଧୀରେ ଧୀରେ ଚାଲ ଭଲ ନାହିଁ ଆଜି କାଲି ଦୁନିଆର ନନ୍ଦୀ ଘୋଷର ଦିଦି ଦୋକାନ କରିବାକୁ ମୋର ଜମା ମୁଡ୍ ନାହିଁ ଏ ଆପଣଙ୍କୁ ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଲି ଆପଣଙ୍କ ସାଙ୍ଗରେ ମୁଁ ଯାଆନ୍ତି କି ଆପଣଙ୍କ ପାଖରେ ମୁଁ ରୁହନ୍ତି କି ଗୋଟେ ଗୁଲୁଗୁଲିଆ କଥାଟେ କହିଲୁ ଗୁଲୁଗୁଲିଆ ମୁଁ ଯେଉଁଦିନ ଆପଣ ଟିଭିରେ ଦେଖୁଛି ସେଦିନ ରାତିରେ ମୋତେ ନିଦ ହଉନି କଣ କରିବି ଆପଣ ଦେଖିବାକୁ ମୋର କିଛି କୋଉ କାମରେ ମନ ରହୁନି ମନ ରହୁନି ଟିକେ ନାଚିକି ଦେଖା ମୁଁ ଆପଣ ସାଙ୍ଗେ ନାଚି ପାରିବି ଆଜ୍ଞା ହଁ ନାଚ ଟିକେ ହାତଟା ଦେଖା ସେଇଟା ଆମେ ଦୂରେଇକି ରଖିବୁ ଏଇଟା ଛୁଇଁକି ଧର ଏଇଟା ଭାବେ ମୋ ହାତ ଏଇଟା ବହୁତ ସ୍ପଟ ସ୍ପଟ ଲାଗୁଛି ଆପଣ ହାତ ଦେଇକି ଆସିଛି ମୋତେ ଲାଗୁଛି ଝରଣା ବୋହିକି ପଳି ଆସିଛି ହଁ ବେଶୀ ଝରଣା ହେ ନା ହେ ଲା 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 ଦିଦି ମୋର ଫିଲିଙ୍ଗସ ଆସୁନି ଏଇଟା ଧରିବାକୁ ଆପଣ ହାତ ଧରିବେ ଆରେ କାଠଟା ତୁ ମୋ ଭାଇ ତ ଭାଇ ଭାଇ ହଁ ଭାଇ ତାହେଲେ ଠିକ ଅଛି ଆମ ହାତ ନା ଲୋହୁଣୀ ହଁ ଲୋହୁଣୀ ଏଡ଼ା ଦିଦି ଛି ଛି ଧୂଳି ଲାଗୁଛି ଦିଦି ମତେ ଲାଗୁଛି ଆଉ ଆ ସହିତ ଟିକେ ଗପିବି ଯଦି ଇଏ ମତେ ଘରୁ ନେଇ ପଡ଼ ଘର ଫାଲତୁ ପିଲାଟା ଶୁଧୁ ଏଇଟା ତ ଦିଦିଙ୍କ ହାତ ବାଜିଛି ଏଇଟା ମୋ ହାର୍ଟରେ ଥାଉ ତାପରେ ଘରକୁ ଡେଲି ଡେଲି ଯାଉଛ ନା ନା ଏଇଠି ରହୁଛ ଭୁବନେଶ୍ୱରରେ ରହୁଛ ବେଲେ ତମ ଘର ସବୁ କିଏ କିଏ ଅଛନ୍ତି ବାପା ମା ଭାଇ ଭଉଣୀ ସବୁ ଅଛନ୍ତି ତମର ସେ ମୋବାଇଲ ନମ୍ବରଟା ମନେ ଅଛି ଟିକେ କହିଲ 827 ନା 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 ଇଂଲିଶ ନାହିଁ ଓଡ଼ିଆରେ କୁହ 82 ହଁ 07 ହଁ 962 ହଁ
ଡବଲ ସାତ ଶୂନ ଡବଲ କ'ଣ ଡବଲ କ'ଣ ଆଉ ଥରେ ଓଡ଼ିଆରେ କୁହ ଡବଲ କହିପାରିବନି ଆଠ ଦୁଇ ସାତ ଶୂନ ନଅ ଛଅ ଦୁଇ ଡବଲ ସାତ ଶୂନ सात सात शून्य ना फास्ट रुको एक टू सेवन जीरो सेवन ही क्या मु इंग्लिश रे कह दी ता तो रे कह दी ओडिया रे पूरा कहियो पड़ियो पूरा डबल सात शून्य डबल सात क्या सात सात शून्य नौ छ दो सात सात शून्य बोलो पूरा पानी ग्लास टे पी दियो है गोड़ पे सोस लगी हुई आ घर सो के क्या अच्छा थी भाई भौणी बापा मां सब आ तमा टांके बड़े नसीबों से चुराया है मैंने अंकल हाँ, नमस्कार नमस्कार किंदो जंदी 10 टका केमि जे अछंदी भलो अछि आज केन खाई दिले आते रोटी आउ रोटी आया के आंटी कर दिले हां हैं आंटी कोड रहौ छंदी आंटी एक रहौ छंदी आ मास्टर जंदी दियो मास्टर केंद्र रे बस आ तमे आ आंटी रहौ जो हां आ के जो आ जियो विवाह है छती ना ना हे नंदी ना पढ़ छती हां पढ़ छती कोदरे तमरो ये सेकंड ईयर ना पढ़ छती अरे बाबा केते बड़ पाठ पढ़ छती ना आउ वेले तम निजो गांडा कोडे जटणी जटणी आया तमेडी एली दो दुकान कर छ केते दिन हलेनी मु दुकान करिवार हे गेला 30 वर्ष 30 वर्ष हां ए बापो केते बढ़िया तमे पूरा बनै छौ आउ ए सब कोड़ आण छ ये सब मगाउ छी बाहर कलकत्ता रु आउ तमरो दूरभाष अछि आ दूर आउ कोड़ नै छ दूरभाष अछि दूरभाष लेले फोन ना हां फोन हां तमरो नंबर ता मन अछि ना नै हां हां हेतु अछि हां ते कहत देखि 8658 इंग्लिश नो है मु पाठ पढ़नी मु सप्तम खैले इंग्लिश नै करो हेलो ओडिया को 688858 680 लेले 680 केतरे केते 86 हां तापरे तापरे 58 58 8 तापरे तापरे 95 हे 92 हे आउ 04 04 ए पूरा बढ़िया मजा आसी गला आउ अंकल हां कोन दु जदी मु तमरो एई दुकान रे देखी भी खाली हो किछ किणी बिन तमे क्यों मो पर लागियो ना ना मुडे खाली देखी हां देखो देखि मारबि त किछ असु हो एडा मुडे रखि दउ हां रखु मु देखु जे हला आ गया आ गया एडा केते टंका 20 टंका आया एडा 20 टंका आया अरे तेर भोले चक्री लागि छौ अच्छा अंकल हां को अच्छा तमे जते बेले विवाह कर दिलो तमे कोन गुलगुल वाला आइतिलो गुलगुल वाला गुलगुल वाला गुलगुल वाला बेले लव मैरिज हां नहीं नहीं हां सत्त भाई रे नहीं नहीं अरेंज मैरिज हां आ वंटरो कोन करथिला अरे आपन को तिरिमल सेडा कोडे सेडा हमर जटन टू 12 किलोमीटर 12 किलोमीटर भीतर बाई गलो हां तले जोतु को केन देले जोतु को मैन केन देले कौन देले ए टका 5000 देले आ ए 5000 भी बाई पड़ो अब का 5000 ए पूरा 5 लाख टका नउ जती ए 5 लाख टका सेटले को हमर टाइम थिला नथिला आ तमे तो गुलु गुलु बाई था तो बेसी पाई था ना ना जोडी मां बापा पसंद करले सेठी हम विवाह लो को आज कल के पिला माने काई भाबु नांती मां बापा कथा के जानी से ये पूरा भू गाड़ी रे बसे की लोजिया आज कल के छुआ से माने कोन भाबीबे हैं से दिन को दिन सब फैशन देखले आ कोन भाबियोनी से कहले हमको आउरी अधिया दरकार सत्य की हां से होची कथा तमको कोडा का पसंद लव मैरिज ना अरेंज मैरिज ये लव मैरिज हमको पसंद नहीं पसंद नहीं तुम गुल्लू गुल्लू वाला जमा पसंद नहीं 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 खाली अरेंज मैरिज पसंद बस क्यों भाई अरेंज मैरिज पसंद सेटा के जीवन साथी आ से कोले मां बाप देखी करबे हां ये लव मैरिज हम कहीं देखी करबे एबे पर मां बाप कहो जों निजे निजे फिटिंग कर दियो नहीं नहीं कोन आती हां कहो जों से तांकर फिटिंग कर देबे हां से कहो जों कहले कोन मेन कथा हो जी हमर से सब ये ना किछ नहीं हमर से टाइम रे सेमती थिला मां बाप जहां देखिवे हम सहीया
ଆଉ ଏବେ ସିଚୁଏସନ ରେ ତମେ ଯୋ ପିଲା ମାନେ ଗାଡିରେ ଧରିକି ତାଙ୍କର ଗୁଲୁ ଗୁଲୁ ମାନଙ୍କୁ ବୁଲୁଛନ୍ତି, ତମେ ତାଙ୍କୁ କ'ଣ କହିବ? ସେମାନେ ତାଙ୍କ ହିସାବରେ ସିଏ ବୁଲୁଛନ୍ତି, ଆମ ଟାଇମ ଟା ଏମିତି ଥିଲା, ତାଙ୍କ ଟାଇମ ଟା ଏବେ ଏମିତି ଅଛି। ମାନେ କ'ଣ କହୁଛନ୍ତି? ଏବେ ସେଇଟାକୁ ସ୍ୱୀକୃତି ଦଉଛନ୍ତି ନା ଦଉନାହାନ୍ତି? ଦଉଛନ୍ତି ମାଲ ତ, ଆଉ କ'ଣ କରିବା? ଆଉ କ'ଣ କରିବା? ଯୁବ ସହିତ ତାଳ ମିଳିବା ପଡିବ। ବାସ ବାସ ସେଇଟା ତ ପଳେଇବେ ପିଲା ମାନେ। ବାସ ବାସ ଆଉ କ'ଣ କରିପାରିବା? ନା ନା ଆଉ କ'ଣ କରିବେ? ଲାଜ ମାଡିବନି ଆଣ୍ଟିଙ୍କୁ କହିଦେ ବବିତା ଦେଖିଲେ କେବେ କହିନାହାନ୍ତି, ଆଜି ସାହସ କରି କହିଦେଲେ। ଆଜି ଘରକୁ ଗଲେ ପକ୍କା କହିବେ ବବିତା ମୁଁ ସତରେ ତତେ ବେଶୀ ଭଲ ପାଇବେ ହେଲା। ଆଉ ଏଇଟା ରଖିଥାନ୍ତୁ, ବାଏ। ନମସ୍କାର ଅଙ୍କଲ। ନମସ୍କାର। ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି। ପୁରା ଝକାସ? ପୁରା ଝକାସ। ଆଉ ଏଥର ଯୋଉ କୋରୋନା ଯାହା ନାମ ଦେଲା ଦେଲା, ଏବେ ନୂଆ ବର୍ଷରେ କ'ଣ ସ୍ପେଶାଲ କରିଛନ୍ତି? ଭାଇ ଖାଲି ବୁଲୁଛି ପାର୍କରେ ଆଉ। କ'ଣ ଏକଲା ନା? ନାଇଁ ରାଗନ୍ଦିନୀ ଆପଣଙ୍କ ଉପରେ ରାଗିଲେ କହିବେ କ'ଣ? ଏଇଟା କରୁନ ସେଇଟା କରୁନ କାଇଁ ବସ କାଇଁ ଡେରି? ମୁଁ ତ ରାଗେନି ବେଶୀ। ନା ସେମିତି ଚୁପ ହେଇକି ବସିକି ଟିଭି ଦେଖି ଦେଖୁଛନ୍ତି। ଦେଖନ୍ତୁ ଆଜିକାଲି କେତେ ଘର ନ ଭାଙ୍ଗିବା ପାଇଁ ଅଙ୍କଲ କେତେ ବଢିଆ କାମ କରିଛନ୍ତି। ଘରେ ଯେବେ ଘରଣୀ ହଉ ହଉ ହବ, ଆଇତର ଟିଭି ଦେଖିବେ, ଲାଇନ ପଡିଥିଲେ ଦୂରଭାଷ ସେଇଟା ଯଦି ନଥିବ ଚାର୍ଜ ପଳେଇଥିବ କୋଉଟା? ଯଦି ମୋବାଇଲଟା ବନ୍ଦ ହେଇଯାଇଥିବ ବହି ପଡିବୁ ବହି ସେ ତ ପୁରାଣ ଯୋଡ଼ା କାନରେ ବାଜୁଥିବ, ଏ ବହିଟା ତ ମୁଣ୍ଡରେ ପଶୁନଥିବ, ଓଲଟେଇବୁ ଆଉ ପୁଷ୍ଟା ଆଉ। ଘରେ ଯଦି କେବେ ଝଗଡ଼ା ହଉଛି ଏଇଆ କରନ୍ତୁ, ଫାଷ୍ଟ ଟିଭି ଦେଖନ୍ତୁ, ନହେଲେ ମୋବାଇଲ କେଞ୍ଚନ୍ତୁ, ନହେଲେ ବହି ପଢନ୍ତୁ। ବହି ପଢନ୍ତୁ ଆ ସେ ବହିଟା ଗୀତା ବହି ହେଇଥିବ। ଆଣ୍ଟିଙ୍କ ନାଁ କ'ଣ? ସନ୍ଧ୍ୟାଣୀ ବେହେରା। ଘରେ ସବୁ କିଏ କିଏ ଅଛନ୍ତି? ଦୁଇ ପୁଅ ମୁଁ ଆଉ। ଆଉ ପୁଅ ମାନେ ବିବାହ କରିନାହାନ୍ତି? ନା କରିନାହାନ୍ତି। ଆଉ ଝିଅ ନାହିଁ? ନା। ତାମାନେ ଏବେ ବୋହୁ ଆସିଲେ ଝିଅ ହବ? ଆଉ ଆଜିକାଲି ଜେନେରେସନରେ ଯେମିତି ସବୁ ମଡର୍ନ ହେଇଯାଇଛନ୍ତି, ଯଦି ବୋହୁ ମାନେ ମଡର୍ନ ଆସିଥିବେ ତାଙ୍କ ସହିତ ଠିକ ସେ ରହିପାରିବେ ନା ଟିକେ ଚିଡ଼ଚିଡ଼ ଲାଗିବ? ମେଣ୍ଟାଲି ସେଟଲ ହେଇଯାଇଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ଭଳିଆ ସ୍ୱାମୀ ଆପଣଙ୍କ ଭଳିଆ ଶ୍ୱଶୁର ସମସ୍ତଙ୍କୁ ମିଳନ୍ତୁ। ବହୁତ ଧନ୍ୟବାଦ, ନମସ୍କାର। ମୋ ନାଁଟା ହଉଛି ସୁରଜ। ତମ ଘର କୋଉଠି? ଭବାନୀପାଟଣା। ତମେ ଏତେ ଦୂରରୁ ଏଠି କୋଉଠି ଆସିଛ? ବୁଲି ଆସିଛି। ବୁଲିବାକୁ ଆସିଛି। କାମଟା କ'ଣ? କାମ ମାନେ ଅଛି, କାମ ବି ଅଛି, ବୁଲିବାକୁ ବି ଆସିଛି। ବେଶୀ କୋଡ଼ା ଅଛି? କାମ ଅଛି। କ'ଣ ଗୁଲୁଗୁଲୁକୁ ଦେଖା କରିବାକୁ? ସତ କହିଦିଅ, ମିଛ କହୁଛ? ନା ମୁଁ କୋଉ ଗୁଲୁଗୁଲୁକୁ ଚିହ୍ନିନି। ଆରେ ଗୁଲୁଗୁଲୁକୁ ଚିହ୍ନିବାର କ'ଣ ଅଛି? ତମର ଗୁଲୁଗୁଲୁ? ଆଚ୍ଛା, ମୋର ଗୁଲୁଗୁଲୁ ଘରେ। ହଁ, ଏଠି କହିଦେଲେ ସବୁ ଆଉ କ'ଣ କ'ଣ ହେଇଯିବ? ତମର ଗୁଲୁଗୁଲୁ ଘରେ? ଘରେ। ତମର ତାର ନାଁ କ'ଣ? ତା ନାଁ ଭାରତୀ। ଭାରତୀ, ଏ ଯୋଉ ଟିଭିରେ ବାହାରୁଛନ୍ତି ସିଏ? ଟିଭିରେ ବାହାରନ୍ତି? ଆଉ ଘରେ ଅଛ? ହଁ, ଘରେ ଅଛ। ବିବାହ ହେଇପଡ଼ିଛ? ହଁ, ବିବାହ ହେଇପଡ଼ିଛି। ଆରେ ଆରେ, ମୋର ପୁଅଟେ ବି ଅଛି। ପୁଅଟେ ବି ଅଛି? ଆଉ ତମର ଗାର୍ଲଫ୍ରେଣ୍ଡ ଅଛନ୍ତି? ଗାର୍ଲଫ୍ରେଣ୍ଡ
ସେ ଗାର୍ଲଫ୍ରେଣ୍ଡକୁ ପରା ବାହାହେଲି। ଓହୋ, ତମେ ଗୁଲୁଗୁଲ ବାଲା ବାହା ହେଇଛ? ତମର ଶ୍ୱଶୁର ଘର ରାଜି ହେଇଗଲେ? ହଁ, ରାଜି ହେଇଗଲେ। କିଛି କହିଲେନି? କିଛି କହିଲେ। ଆଉ ତମ ଘର ଲୋକ ବି ରାଜି ହେଇଗଲେ? ପୁରା ରାଜି। ଆମର ସବୁ ବ୍ରଡ ବ୍ରଡ ବେଲେ ବ୍ରଡ ମେଣ୍ଟାଲିଟି। ସେଇଟା ମାନେ ସେଇଟା ବୁଝେଇ କେମିତି ବୁଝେଇ ସମସ୍ତଙ୍କୁ ଓପନ ମାଇଣ୍ଡେଡ ବ୍ରଡ ମେଣ୍ଟାଲିଟି। କିଛି ଓପନ ମାଇଣ୍ଡେଡ କେନ ଓପନ ତ କେବଳ ଡବା ହବ, ମାଇଣ୍ଡ ରେ କେମିତି ଓପନ ହବ? ନାଇଁ ନାଇଁ ସେମିତି ନାଇଁ, ଘରେ ବି ଆମର ସବୁ ସେମିତି। କେମିତି ସମସ୍ତେ ମୁଣ୍ଡ ଖୋଲା? ମୁଣ୍ଡ ଖୋଲା। ଆରେ ଭାଇ, ବ୍ରଡ ମାଇଣ୍ଡ ବୋଲେ କିଅଣ କୁହ? ବ୍ରଡ ମାଇଣ୍ଡ ମାନେ ଆମେ ଯାହାକୁ ପସନ୍ଦ କଲୁ ତାକୁ ବାହାହବୁ, କିଛି ଅସୁବିଧା ନାହିଁ। ତାକୁ ବ୍ରଡ ମାଇଣ୍ଡ କହୁଛନ୍ତି? ହଁ, ବ୍ରଡ ମାଇଣ୍ଡ। ବ୍ରଡ ବୋଲେ ବୁଝିବାନି, ତାର ଓଡ଼ିଆଟା କ'ଣ ଜାଣେ? କ'ଣ ସେ ଓଡ଼ିଆଟା ମୁଁ ବି ଜାଣିପାରୁନି। ବ୍ରଡ ମାଇଣ୍ଡ, ବ୍ରଡ ମାଇଣ୍ଡ, ବ୍ରଡ ମାଇଣ୍ଡ ମାଇଣ୍ଡ ବୋଲେ ବୁଝିପାରୁଛୁ, ବୁଦ୍ଧି। ବ୍ରଡ ବୋଲେ କେଣ ବୁଝିବା? ବ୍ରଡ ମାନେ ଖୋଲା ତ କହାଯିବନି। ଖୋଲା ତମ ଘର ଲୋକ ମାନେ ସମସ୍ତ ମୁଣ୍ଡ ଖୋଲା? ମୋମୋସ କିଏ ଦେଖିଥିଲେ? ମୋମୋସ ସେଟା ଦିଲ୍ଲୀରେ ମିଳୁଥିଲା, ଆସାମରେ ମିଳୁଥିଲା, ଏବେ ଖାଉଛନ୍ତି ଭୁବନେଶ୍ୱରରେ। ହଁ, ଯାଇଛି ମୁଁ ଦିଲ୍ଲୀରେ ରହୁଥିଲି ନା, ମୁଁ ଜାଣିଛି। ହଁ, ଖାଇଛି। ଖାଇନ? ମୋମୋ ସବୁଠି ମିଳୁଛି ଆଜିକାଲି। ଆଗରୁ ତ ଆସିଥିଲି ସପିଂ ମଲ୍ ଫଲ୍ ବୁଲୁଥିଲୁ, ଏବେ କିଛି ନାଇଁ, ଏବେ କାମରେ ବେଶୀ ବ୍ୟସ୍ତ। ଗାଁରେ ନାହିଁ? ନାହିଁ, ଅଛି, ନୂଆ ନୂଆ ଖୋଲିଛି। ନୂଆ ନୂଆ? ଯେତେ ଦୁନିଆର ପୁଅ ମାନେ ଅଛନ୍ତି, ଯେମିତି ଝିଅ ମାନେ ବାହାହେଲେ ସିନ୍ଦୁର ଲଗଉଛନ୍ତି, ମଙ୍ଗଳସୂତ୍ର ପକଉଛନ୍ତି, ସେମିତି ପୁଅ ମାନେ ଏଥର ସିନ୍ଦୁର ଲଗେଇ ବୁଲିବେ? ତମେ ଲଗେଇବ? ନାଇଁ ନାଇଁ, କାହିଁକି? ମୁଁ ଖାଲି ମନ୍ଦିର ଗଲେ ସିନ୍ଦୁର ଲଗେ, ଆଉ ବାକି ବୁଝିବାନ। ଯେମିତି ବିବାହ ଗଲେ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇବାର, ମଙ୍ଗଳସୂତ୍ର ପିନ୍ଧିବାର, ତମେ କାହାକୁ ହେଲେ ଦେଖିଦେଲେ ହେଲେ ଭାବିବ ଇଏ ବିବାହ ହେଇଛି ଆଉ ଇଏ ବିବାହ ହେଇନି? ପୁଅ ମାନଙ୍କୁ ଜଣା ନାହିଁ, ପୁଅ ମାନେ ଆକା ସିନ୍ଦୁର ଲଗେଇବେ, ତମେ ଲଗେଇବ ସେମିତି ଗୋଟେ ଥାଇକି? ହଁ, ଏବେ ରୁଲ ହବ, ନୂଆ ରୁଲ ଲଗେଇବ ତ? ଲଗେଇବ, ଲଗେଇବ, ଲଗେଇବ ତ? ବନେଇଲେ ରହିବ, ବନେଇଲେ। ତମର ଗୁଲୁଗୁଲୁ ଗୋଟିଏ କହିଦେଲେ, ତମ ଗୁଲୁଗୁଲୁ ନାଁ କ'ଣ? ତାଙ୍କ ନାଁ ଭାରତୀ। ଭାରତୀ, ଆଇ ଲଭ୍ ୟୁ। ସେ ମୁଁ ବେଳେ ବେଳେ ମାନେ ବହୁତ କମ ରାଗେ, ସେ ରାଗିଲେ ମାନେ ପୁରା ଫାୟାର। କଣ କଣ କହିବେ ସେ ଆଉ ମାନେ ସମ୍ଭାଳି ହବନି, ମୁଁ କିଛି ଶୁଣେନି, ଏ କାନ୍ଦ ଶୁଣିଲି ସେ କାନ୍ଦ ଛାଡ଼ିଲି। ବେଶୀ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଗାଡ଼ିଟା କ'ଣ? ସେ କଣ କଣ କହୁଛନ୍ତି ସେଟା ମୁଁ ଆଉ ବେଶୀ ଗୋଟେ ସବୁଦିନ ଗୋଟେ ମାନିଆ ଡାଇଲଗ୍ ଟା ଥିବ, ଯେ ସବୁବେଳେ ଜଣଙ୍କର ଜଣଙ୍କର ଥାଏ, ମୁଁ ଯେମିତି କହେ ବେଶୀ, ସେମିତି ଆଉ ଗୋଟେ ତାଙ୍କର ଗୋଟେ କିଣା ଥିବ। ତମେ ବେଶୀ ହେଇଯାଉଛ ଆଉ, ତମେ ବେଶୀ ହେଇଯାଉଛ। ଓହୋ, ହଉ ଏଥର ଜିମ୍ ଯିବ ହେଲା, ଆଉ ବେଶୀ ହବନି। ବାଏ ବାଏ। ଏ ମାଗଡ଼ ଚଣ୍ଡୀ ଭଲା ନଇଲା ଲୋ, ମାଗଡ଼ ଚଣ୍ଡୀ ଭଲା, ଆଗ ଆଗୁଆଣି ସେବା ପାଉଥିବି ଚରଣ କଣ୍ଠରେ।
ତମେ କ'ଣ ସତ
ଡାକ୍ତର ତାଙ୍କୁ ବାସନ ମଜେଇଥାନ୍ତ ନା କଣ? ବାସନ ମଜେଇ ଦେଇଥାନ୍ତି। ଏବେ ତ ଆଉ ଗୋଟିଏ କଥା ଅଛି। କଣ? ନେଳି ନେଳି ସେ କହିଦେବେ ତାପରେ ସେ ଯୋଉ ଡ୍ରେସ୍ ରେ ଦବାର ଆଉ ଗୋଟେ ସେ ପୋଖର ରେ ହବାର ତାପରେ କଣ କରିବୁ? ଅଛି କହିଦେବି ଆଉ ଗୋଟେ ସତ୍ୟ କିଏ ଷ୍ଟାର୍ଟ କର। ଆଉ ନାଲି ଚାରି ଜାତି କହିଲୁ ନା କର ନୀଳ ଚାରି ଜାତି କହ ନୀଳ ଚାରି ଜାତି ନ କହି ପାଇଲେ ବେଣି ବାନ୍ଧି ଦେବୁ ରହ। ତମେ କିଣ କଲ ବେଣି ବାନ୍ଧିବେ ଆଉ କଣ କରିବ? ତମେ କିଣ ତାଙ୍କୁ ପୁରା ପ୍ରେମ କରୁଛ? ଆଉ ପ୍ରେମ ମନ ଭିତରେ ତ ଏତେ କଥା ଅଛି କାମ କରେଇବ ସେଇଟା କୁହ। ଏତେ କଥା କଣ ବେଲୁଛ? ମୋ ବେଣି ବାନ୍ଧିଦେଲେ କାମ କରୁଛି କି ନ କରୁଛି ମୁଁ ବୁଝିଛି ନା। ସତ୍ୟ କିଏ ତମର କଥାଟା ହଉଛି ତମର ଗୋଡ ଚିପିବେ ବାସନ ମାଜିବେ ବେଣି ବାନ୍ଧିବେ ପିଲା ଧରିବେ ପିଲା ଧରିବେ ଆଉ ତମକୁ କଣ କଚୁକୁ ରଖିବେ? ରଖିବେ କି ନ ରଖିବେ ମୁଁ ତମର ଯୋଉ ଚନ୍ଦ୍ର ବଦନକୁ ଖାଲି ଏମିତି ଦେଖିବେ ଆଉ କେନ୍ତା କରିବି ଦିଦି? ବା କେନ୍ତା କରିବି ନା ଛେନା ଗୁଡୁଟା କରିବି ଏଡେ ସୁନ୍ଦରୀ ଅଣ୍ଡ୍ରାକୁ ଟର୍ଚର କରିକି ରଖିଛ ତମେ? ଟର୍ଚର କରିକି ଇଏ ଅଣ୍ଡ୍ରା ଯୋଉ ମଦ ଖାଇକିରି ଗଞ୍ଜେଇ ଖାଇକି ଦୁନିଆ ଭରି ବୁଲୁଛି ରାତ ନା କି ଦିନ ନାହିଁ ମୋର ଘରେ ଏ ଛୋଟ ପିଲାଟାକୁ ଧରିକିରି ମୁଁ ଯୋଉ ପ୍ରକାର ହଉଛି ଏ ରାହାବାଳି ସ୍ତ୍ରୀକୁ ରଖିଛି ତାହିଁରେ ବଡ କଥା। ଆର ମୋର ଅଛି ରଖିବନି କି ମୋର ଖାଉଛି ମୁଁ ତାର ଖାଉଛି କି ଦିଦି? ତମେ ଚାଷୀ ତମର ଖାଉଛି ଆର ମୋ ବିଲରୁ ଅଛି ଧାନ କାଟୁଛି ନା ଏ ଭାଇନା ଟିକେ କୋହଳ କରିଦେଲେ। ନୀଳ ଚାରି ଜାତି କହଲ ନାଗରି ନୀଳ ଚାରି ଜାତି କହ ନୀଳ ଚାରି ଜାତି ନ କହି ପାରିଲେ ତ ତଣ୍ଟି ମୋଡ଼ିଦେବି ରହ। ସେ ଉଲଟା କହିଲେ ମୁଁ କହିଥିଲି ନା ଦିଦି ସିଏ କହିଲେ ଏବେ ତାକୁ କଣ କହିବି ଯେ ସେ ତମ ନୀଳ ଚାରି ଜାତି କହିଲାନି କହି ପକଉଛ? ସେ କହୁଛି ନୀଳ ଚାରି ଜାତି କହିଦେଲି ନା ଗରି ନୀଳ ଚାରି ଜାତି କହିଲେ କୋଉ ବାଟେ କହିଲା? କୋଉ ବାଟେ କହିଲା କେମିତି କହିଲି? ଯଦି ତମେ ସପୋର୍ଟ କରୁଛ ଇଏ ବାଡୁ ଟୋକା ମାନେ ତାକୁ ବି ସପୋର୍ଟ କରୁଛି। ସତେ ତମକୁ କଣ ସପୋର୍ଟ କରୁନାହାନ୍ତି ଲୋ ନାନୀ? ମତେ ସପୋର୍ଟ ନକଲେ ମୋର କେନ୍ତା ହେଇଯାଉଛି? ମୋର ପୁଅଟା ଅଛି ମୋର କେନ୍ତା ହବ? ଧୀର ପଡୁନ ଟିକେ ଏମିତି କଣ ହଉଛ ହେ? ଆଚ୍ଛା ଭାଇନା ତମକୁ କଣ ତମ ମାଇକିନା ଏତେ ପୁରା ଶୁଣେଇ ଦେଇ ପଳେଇଲା ତମ ଏଡ଼ ଗୋଟେ ଅଣ୍ଡ୍ରେଡ ହେଇଛ କିଛି କରିପାରିଲାନି? ନାଇଁ ଯେମିତି ତ ନବୀନ ପଟ୍ଟନାୟକ ପାୱାର ଦେଇଛନ୍ତି ଲୋ ଭଉଣୀ। ସତ୍ୟ କିଏ? ଏ ବାପ ଆଉ ତମେ ବି ପାୱାର ଦେଇ ଦେଇଛ? ଆମେ ବି ତାଙ୍କୁ ପାୱାର ଦେଇ ଦେଇଛୁ। ନ ଦେଲେ ତମକୁ ତଳେ ପକେଇକି ଅଟା ବେଲା ବେଳେ ବେଲେ ଅଟା ବେଲା ବେଲେ ବେଲି ଶୁଣି ତ। ଆଉ ତମେ ସତ୍ୟ କେବେ ଘରେ ବାସନ ମାଜିଛ? ନା ନା ମୁଁ ବାସନ ମାଜିବାକୁ ତାକୁ ଆଣିଛି ନା ମୁଁ। ସିଏ ତ ତମ ମୁହଁରେ କହି ଦେଇ ଗଲା ବାସନ ମାଜିବୁ ବେଣି ବାନ୍ଧିବୁ ଛୁଆ ଧରିବୁ। ସେ ବେଣି ମାଜିବା କଥା କହିଲା ମୁଁ ତାକୁ ବାସନ ମାଜିବା କଥା କହିଛି। ସତେ? ହଁ ବାସନ ମାଜିଛ? ହଁ। ଆଚ୍ଛା ସେ କାଇଁ ଯାଇଛି କି? ତମେ ଏଇ ଯୋଉ ନାଟଟା କେବେଠୁ ଆରମ୍ଭ କଲଣି? ଏ ନାଟଟା ଆରମ୍ଭ କରିବା ମୋର 15-17 ବର୍ଷ ହବ। 17 ବର୍ଷ ହବ ଏଇଥିରୁ କିଛି ରୋଜଗାର ହୁଏ ନା? ହଁ ନା ମୁଁ ରୋଜଗାର କରୁଛି। ରୋଜଗାର ହଉଛି? କୁଆଡେ କୁଆଡେ ଯାଉଛ? ମୁଁ ବହୁତ ଆଡେ ଯାଇଛି ବ୍ରହ୍ମପୁର ଯାଇଛି ଏପଟେ ଭୁବନେଶ୍ୱର କଟକ ଯାଇଛି ପୁରୀ ଏପଟେ ଯାଇଛି ଏପଟେ ଆମର ଗଡ଼ଗକଲ ଗୋଲରା ଫୋଲରା ବ୍ରହ୍ମଗିରି ସବୁଆଡେ ମୁଁ ଯାଇଛି। ଆଚ୍ଛା ଏଇଟା ଯୋଉ ପର୍ବଟା ଅଛି ଏଇଟା ତମର ବୋଧେ ସବୁଠୁ ବଡ ପର୍ବ ହଉଛି ଚୈତ ପୂର୍ଣ୍ଣିମା ଚୈତ୍ର ମାସ ସେଇଟା ତମକୁ ଯେବେ ଡାକୁଛନ୍ତି ଏଇଟାରେ କରିବା ପାଇଁ ହେଲେ ସେଇଟା ସେମାନେ କ'ଣ ପାଇଁ ଡାକୁଛନ୍ତି ମାନେ କୋଉ କାମ ହେଲେ ତମକୁ ଡାକୁଛନ୍ତି? ଆମର ଏଇ ଚୈତ ପର୍ବରେ ଆମର ସବୁ ଏଇ ଘୋଡ଼ା ନାଚ ଚୈତାଳି ଘୋଡ଼ା ସବୁ ବାହାରେ ଆମେ ମାନେ ସବୁ ମୋର ଭାଇମାନଙ୍କୁ ଧରିକି ମୁଁ ସବୁ ଯାଏ ବାହାରକୁ କଲ୍ ଫଲ୍ କରେ। କୋଉ ପର୍ବରେ ଡାକନ୍ତି? ଆମର ଯୋଉ ଚୈତାଳି ପ୍ରୋଗ୍ରାମ ଯୋଉଠି ରହିଛି ଆମର ମେଣ ଫେଣ କୋଉଠି ଦୋଳ ପୂର୍ଣ୍ଣମୀ କୋଉଠି ବାହାର ପ୍ରୋଗ୍ରାମ କୋଉଠି ଆମର ପ୍ରଶାସନ ପ୍ରଶାସନ କ'ଣ ହେଲାଣି ଏଇ ପ୍ରୋଗ୍ରାମ ସବୁ ଆମକୁ ଡାକନ୍ତି ଆମେ ଯାଆନ୍ତୁ। ଆଉ ସେଇଟାକୁ ପ୍ରଫେସନ କରିଛନ୍ତି ନା ଆଉ କ'ଣ ଆଉ ଅଛି? ନା ନା ବହୁତ ଆମର ଆ ଭିତରେ ବହୁତ ଅଛି ବହୁତ ଅଛି କିଛି ଏଇଠି ଆମର ଏଠି ଖାଲି ଟିକିଏ ଆମେ ଆରମ୍ଭ କଲୁ ଆପଣଙ୍କ ଆପଣ ନାଇଁ ନାଇଁ ଏଇଟା ଏକା ଏଇଟା ତମେ ଖାଲି ଏଇଟା ଘୋଡ଼ା ନାଚ କରୁଛ ନା ଆଉ କିଛି ବିଜନେସ ଫିଜନେସ? ନା ମୋର ବହୁତ ବିଜନେସ ଅଛି ବହୁତ ବିଜନେସ ମୋର ଆଉ ଏ ସମସ୍ତେ ସମସ୍ତଙ୍କୁ ମୁଁ ରଖିଛି ମୋ ସାଥିରେ ରଖିଛନ୍ତି। ଆଉ ଏ ମ୍ୟୁଜିକ ଭାଇ ମାନେ ବି ଅଛନ୍ତି? ସବୁ ଭାଇ ମାନେ ମୋ ପାଖରେ ଅଛନ୍ତି। ଆରେ ବା ଗୋଟେ ଜୋରେ ତାଳି ହେଇଯାଉ।
ଏଠି ଯେତେବେଳେ ଆମର ସହରିଆ ଲୋକମାନେ କେହି ସହରିଆ ଲୋକ ନଥାନ୍ତି ଆଜ୍ଞା, ଏ ଗାଁରୁ ଯାଇକି ସହରରେ ରହିକି ସହରିଆ ହେଇଯାନ୍ତି ଆଜ୍ଞା। କୋଡି ମଣ୍ଡା ପିଠା ଭୁଲିକି ମୁମୁ ଖାଇଲେଣି ତ, କୋଡି ଡ୍ରେସ୍ ଫଟୋ ପିନ୍ଧିକି ଏଇଟା ଷ୍ଟାଇଲ କହିଲେ ଷ୍ଟାଇଲ କଲେଣି। ଭଜନରେ ଆଜ୍ଞା ଯୋଉ ଯୋଡ଼ି ହଉଛି କ'ଣ ସେ ଅଷ୍ଟପ୍ରହରୀ ସେଇଠି ନାଟକ କଲେଣି ଆଜ୍ଞା, ନାଚି ନାଚିକି ଅଲଗା ଧୁନ ପକେଇକି ଧୁନ ଧୁନ କରି ନାଚି। ହେଲେ ସେଇ ସମୟରେ ଆକା ଆପଣମାନେ ଥାଇକି ବି ଏ କଳା ସଂସ୍କୃତିକୁ ବଜେଇକି ରଖିଛନ୍ତି, ସେଥିପାଇଁ ଆଉ ଗୋଟେ ତାଳି ହେଇଯାଉ। ଆପଣ ଜୀ ବଞ୍ଚିକି ଏମିତି ଭଲରେ ଥାନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆମ ଦେଶର ନାଁ ଆହୁରି ଆଗକୁ ନେଇ ଯାଆନ୍ତୁ। ଆଉ ଗୋଟେ କାମ କରିବେ, ଯୋଉଠି ସବୁ କମ୍ପିଟିସନ ହଉନି କି ବାହାର ଦେଶରେ ଟ୍ରେ କରନ୍ତୁ ସେଇଠିକି ଯିବା ପାଇଁ, କାରଣ ଏଇଟା ଗୋଟେ ଇନ୍ତିଆ କଳାଟେ ଇନ୍ତିଆ ଢଗଟେ, ଯିଏ ବୁଝିପାରିବ ଆକା ସିଏ ହସି ହସି ମରିଯିବ। ଚାରିଟା ସାର୍ଟିଫିକେଟ ମୁଁ ଆଣିଛି ସତେ କିଏ ଆଜ୍ଞା, କୋଉଠୁ ମୁଁ ଆଣିଛି? ସତ୍ୟବାଜରୁ ଆଣିଛି, ଆମର କେନ୍ଦୁଝର ବଡ଼ବିଲରୁ ଆଣିଛି, ବରହମପୁରରୁ ଆଣିଛି, ଜଙ୍କିଆଗଡ଼ ସାହିରୁ ଆଣିଛି। ବାଃ ବଢିଆ। ଆଚ୍ଛା ଭାଇନା, ତମେ ଏତେ କଥା କରିଲ, ମତେ ଗୋଟେ ଚାଙ୍ଗବାଲା ଢେଗଡ଼େ ଶୁଣ, ଯୋଉଟା ଆକା ଘରେ ଯାଇକି ମୁଁ ପୁରା ଖୁସି ଖୁସି ମନେ ପକେଇ ହସି। ତାହେଲେ ଠିକ ଅଛି କହିବି? ହଁ ପୁରା ଝାକାସ ବାଲା। ଆଉ ଅଙ୍କଲ ଖାଇ ଗଲା କାତି, ଆଉ ଦିନେ ହୁଗାଳେ କଟୁରୀ ବେଟଲୋ, ଏବେ ହୁଗାଳେ କଟୁରୀ ବେଟଲୋ, ଡଗଡମାଳିଆ ଗୀତ ମୁଁ ଗାଉଛି, ଡଗଡମାଳିଆ ଗୀତ ମୁଁ ଗାଉଛି, ଚଇତାଳି ଘୋଡ଼ା ନାଚଲୋ, ଏବେ ଚଇତାଳି ମୁଁ ଖାଲି ବାଜା ଶୁଣିକି ଆକା ଡ୍ୟାନ୍ସ ମାରୁଥିଲି ସତେ କିଏ କ'ଣ ଆପଣ ନାଁଟା? ଏଇଟା ବଜେଇକି ବେଶୀ ଶ୍ରଦ୍ଧା ପାଉଥିବ ନା ଆପଣଙ୍କୁ, ଯେତେ କଷ୍ଟ ମାନେ ଥିବ ମାଇଣ୍ଡରେ ଏଇଟା ବଜେଇଲେ ରିଲାକ୍ସ ଫିଲ୍ ହଉଥିବ ସତେ କିଏ ନା? ଯିଏ ଯୋଉଟା ଯାହାର ବାଧ୍ୟ ତାକୁ ଆକା ବେଶୀ ପସନ୍ଦ, ବଡ ସର୍ଦ୍ଦାର ରଖିଥିବେ ଏଇ ଜିନିଷଟା। କେତେ ବର୍ଷ ଜଣେ ଦେଖୁଛନ୍ତି? ପଚିଶ ବର୍ଷ। ଏଇଟା ସେ ଯୋଉ ପାତିଆରେ ବନା ହଉଛି ନା, ତାଳପତିଆରେ? ଥ୍ୟାଙ୍କ ୟୁ। ଆଉ ଅଙ୍କଲ ଆପଣଙ୍କ ନାଁଟା କ'ଣ? ନବକିଶୋର। ନବକିଶୋର କେତେ ବର୍ଷ ହେଲାଣି ଏଇଟା ବଜଉଛନ୍ତି? ତିରିଶ ବର୍ଷ। ଏ ବାପା, ଆଜି ତ କେତେ କ'ଣ ମଜା କଲେ, ଥଟ୍ଟା କଲେ, ମତେ ତ ଆକା ଯିବା ପାଇଁ ବିଲକୁଲ ଇଚ୍ଛା ଲାଗୁନି। ମତେ ଇଚ୍ଛା ହଉଛି ଆକା ଆହୁରି ଡେମ୍ ବି ଆହୁରି ମସ୍ତି କରିବେ। ଆଉ ଆପଣମାନେ ଜାଣିଥିବେ ଯେତେବେଳେ ଇନ୍ତିଆ କିଛି ମାହୋଲ ହେଇଯାଏ ମତେ ବିଲକୁଲ ଯିବାକୁ ଇଚ୍ଛା ଲାଗେନି। ମୋର ବସ୍ ଚାଲେ ତ ପୁରା ଶେଷ ରାତି ଶେଷ ପର୍ଯ୍ୟନ୍ତ, ଗୋଡ଼ ଥକିବା ପର୍ଯ୍ୟନ୍ତ ଆକା ଇନ୍ତି ଉତ୍ପାତ କରୁଥିବି। ହେଲେ କ'ଣ କରିବା, ସମୟ ତ ଆମର ସାଥ ଦେଉନି ନା, ଆମକୁ ଯିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଆପଣମାନଙ୍କ ଫେଭରେଟ୍ ଶୋ ଜୟଫୁଲକୁ ସାଙ୍ଗରେ ଧରି। ସେ ପର୍ଯ୍ୟନ୍ତ ଆପଣମାନେ ଆକା ଆମକୁ ଅପେକ୍ଷା କରିଥିବେ। ଆଉ ପ୍ରମିସ୍ କରିକି ଯାଉଛି ମୁଁ ଏମିତି ଯିବି ଆଉ ଏମିତି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ, ପୁଣି ଗୋଟେ ଫ୍ରେଶ୍ ବାଲା ଏତେ ବଢିଆ ବଢିଆ ଲୋକଙ୍କୁ ନେଇକି ଆସିବି, ଆହୁରି ମଜା କରି ଆକା। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଅନ୍ୟକୁ ହସାଉଥାନ୍ତୁ, ସମସ୍ତଙ୍କ ହସର କାରଣ ବନାନ୍ତୁ। ଗୋଟେ ଜୋରେ ବଜାଇ ଯାଉ ଭାଇ।